ଏତେ ସକାଳୁ ଆପଣମାନେ ଭାବୁଥିବେ ଏମାନେ ସବୁ କୁଆଡ଼େ ଯାଉଛନ୍ତି। ନମସ୍କାର ସାଙ୍ଗମାନେ। ହଁ, ଆମେ ଆଜି ବୁଲିବା ପାଇଁ ଯାଉଛୁ ଗୋଟେ ଛୋଟିଆ ପିକନିକ୍ ପାର୍ଟିରେ। ଦେଖୁନାହାନ୍ତି ଟିକେ କରିସାରିଲାଣି। ମାମା ମୁଁ ରେଡ଼ି। ତାପରେ ଆମେ ସମସ୍ତେ ବାହାରି ପଡ଼ି ସମସ୍ତେ ରେଡ଼ି ହେଇଗଲୁ ଷ୍ଟେସନକୁ ଯିବା ପାଇଁ। ସେଠି ଅନ୍ଧାର ଏତେ ଯେ କୁହୁଡ଼ି ବି ପ୍ରବଳ ଥିଲା। ଗାଡ଼ିକି ଗାଡ଼ି ଦେଖାଉନଥିଲା, ମୁହଁକୁ ମୁହଁ ଦେଖାଉନଥିଲା। ସେଠି ମୋ ପିଲାମାନେ ଏତେ ମଜାମସ୍ତି କରିଥିଲେ ମୋ ବାବାଙ୍କ ସହିତ କହିଲେ ନା ସରେ। ତାପରେ ଆମେମାନେ ଗୋଟେ ଫ୍ୟାମିଲି ଫଟୋ ଉଠାଇ ସାରିଲୁ। ତାପରେ ଗାଡ଼ି ଆସି ପହଞ୍ଚିଗଲା। ଭାଇ କ'ଣ କହିବେ, ସେ ଟ୍ରେନ୍ରେ ଏତେ ଲୋକ ଯେ ବସିବା ପାଇଁ ଟୋଟାଲି ଭିଡ଼ ନଥିଲା। ବାଧ୍ୟ ହେଇ ତଳେ ହିଁ ବସିବାକୁ ପଡ଼ିଲା। କରିବା ଛୋଟ ପିଲାମାନଙ୍କୁ ନେଇଛୁ ଯେତେବେଳେ ବସିକି ଯିବାକୁ ପଡ଼ିବ। ସେ ଭିଡ଼ ଭିତରେ ପୁଅ ଶୋଇପଡ଼ିଲା। ଏତେ ବିଜାର ଯା ତା ବାବା ତାପରେ ଉଠେଇ ତାକୁ ଧରି ତାଙ୍କେ ବାପକୁ ଗେଲ ହେଇଯାଉଥିଲେ। ଦୀର୍ଘ 3 ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ତାପରେ ମୋ ମାଉସୀମାନେ ମଧ୍ୟ ଆସିଥିଲେ। ଏ ଗାଡ଼ିର ଭିଡ଼ ଯୋଗୁଁ କିଏ କେଉଁ ବଗିରେ ଯାଇକି ବସିଥିଲୁ। ତାପରେ ସବୁ ଏକାଠି ହେଇକି ଆମେ ଚାଲିଲୁ ଲକ୍ଷ୍ୟସ୍ଥଳକୁ, ମାନେ ନନ୍ଦନକାନନକୁ। ସେଠି ପହଞ୍ଚି ଆମେ ଯିଏ ଯାହାର ଟିଫିନ୍ କରିସାରି ବାହାରି ପଡ଼ିଲୁ ଆମର ଲକ୍ଷ୍ୟସ୍ଥଳକୁ। ଇଏ ହେଉଛି ଜୀବନର ଗୋଟେ ବଡ଼ ଖୁସି। ଯେଉଁଠି ପୁରା ପରିବାର ଥିବ ନା, ସେଠି ଦୁଃଖ ମଧ୍ୟ ଆସିବାର ସମ୍ଭାବନା ନଥାଏ। ତାପରେ ଆମେ ଚାଲିଲୁ ସବୁ ଗୋଟେ ଗୋଟେ ଜୀବଜନ୍ତୁଙ୍କୁ ଦେଖିକିରି। ମୋ ପୁଅ ତ ସେଇଠି ଦେଖିକିରି ମାମା ମାମା ବାଉ ବାଉ ବୋଲି ସେ କହିଦିଏ। ତା ପାଦ ତ ତଳେ ଲାଗୁନଥାଏ। ତା ବାବାକୁ କହିଲେ ବାବା ଚାଲ ବାଘ ଦେଖିବା ବାଘ। ସେଇ ବାଘକୁ ଦେଖିକିରି ମୋ ବଡ଼ ପୁଅ ତ ବହୁତ ଡରି ଯାଇଥାଏ। ତାପରେ ଚାଲିଲୁ ଗୋଟେ ଜିରାଫ ଦେଖିଲୁ। ବହୁତ ପ୍ରକାର ଜୀବଜନ୍ତୁଙ୍କୁ ଦେଖିଲୁ। ବୁଲିବାକୁ ଯାଇଛୁ ଯେତେବେଳେ ଫଟୋ ନ ଉଠାଇଲେ ହେବ। ତେଣୁ ଆମେମାନେ ଟିକେ ଟିକେ ପୋଜରେ ଫଟୋ ଉଠାଇଦେଲୁ। ମୋ ପୁଅ ତ କହୁଛି ମାମା ମୋର ଆଉ ଗୋଟେ ପୋଜ୍ ଉଠାଉନ, ଆଉ ଗୋଟେ ପୋଜ୍। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଅଲଗା ଅଲଗା ପୋଜରେ ଫଟୋ ଉଠାଇଦେଲୁ। ସମୟ ଗଡ଼ି ଗଡ଼ି ଯାଉଥାଏ, କାହିଁକି ନା ଆମେ ଉଠି ଜଲ୍ଦି ବାହାରିକି ପୁଣି ଲିଙ୍ଗରାଜଙ୍କର ଦର୍ଶନ କରିବା କଥା। କିନ୍ତୁ ପିଲାମାନେ ଶୁଣୁଛନ୍ତି କି? ମମି ଏଇଟା ଖେଳିବି ସେଇଟା ଖେଳିବି, ଦେଖୁନାହାନ୍ତି ମୋ ପିଲାମାନେ ଖସଡ଼ାରେ ଖେଳୁଛନ୍ତି ଆଉ ଉଠିବାର ନାଁ ହିଁ ଧରୁନାହାନ୍ତି। ପୁଣି ଚାଲରେ ସେଟା ଟାଇମ୍ ହେବନି। ତାପରେ ଏମାନଙ୍କୁ କହିକିରି ଖେଳନା କିଣି ଦେଇକିରି ତାପରେ ଆମେ ଚାଲିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ସମସ୍ତେ ହସ ଖୁସିରେ ଖାଇବା ପିଇବା କରିକି ପୁଣି ଆମେ ଚାଲିଲୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ସେ ଲିଙ୍ଗରାଜଙ୍କ ପାଖରେ ତ ମୋବାଇଲ ଭିଡ଼ିଓ କରିବା ପାଇଁ ଆଲାଉଡ୍ ନାହିଁ। ତ ମୁଁ ଆପଣମାନଙ୍କୁ ତାର ବାହାର ହିଁ ଦେଖାଇ ପାରିଲି। ଯଦି ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।